ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ବିଶ୍ୱାସ, ଭଦ୍ରକ ଆଉ ଯାଜପୁରରୁ ମୋ ଘର। ଆପଣମାନଙ୍କ ସମୟ ଆଉ ଡାଟାକୁ ଧ୍ୟାନ ରଖିକି ଛୋଟିଆ ଭିଡ଼ିଓଟେ ବନାଇଛି, ଦେଖିବାକୁ ଅନୁରୋଧ କରିବି। ଲାଇକ୍ କିମ୍ବା ସେୟାର ମାଗିବା ପାଇଁ ଭିଡ଼ିଓ କରିନି। କାହାକୁ ଇଙ୍ଗିତ କରିବା, କାହାକୁ ଖରାପ କରିବା, କାହାକୁ ତାତ୍ସଲ୍ୟ କରିବା ଉଦ୍ଦେଶ୍ୟ ମୋ ନାହିଁ। ଯଦି ସେମିତି ମୋ ପାଟିରେ କେବେ ସ୍ଲିପ୍ କରିଯାଏ ସେଥିପାଇଁ କ୍ଷମା ମାଗୁଛି। ଆଜି ହେଉଛି ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ଏକାଦଶ କ୍ରିୟା। ମାନବ ପ୍ରେମୀ ଆଦିତ୍ୟ ଦାସ ସୁନ୍ଦର ଚେହେରାଟିଏ, ସୁନ୍ଦର ମଣିଷଟିଏ, ଲୋକମାନଙ୍କୁ ଭଲ ପାଉଥିବା ଚେହେରାଟିଏ, ସେ ଆଉ ନାହାନ୍ତି ଆମ ଗହଣରେ। ତାଙ୍କ ମୃତ୍ୟୁ ରହସ୍ୟମୟ ହୋଇ ରହିଯାଉଛି, କାହିଁକି ଆଜ୍ଞା? ଓଡ଼ିଶା ସାରା ଜାଣିଛନ୍ତି ସେ କେମିତି ଲୋକ ଥିଲେ, କ'ଣ କରନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରନ୍ତି, ସମସ୍ତଙ୍କ ଧ୍ୟାନରେ ଅଛି ଆଜ୍ଞା। କିନ୍ତୁ ଆପଣମାନେ ଆଜି ଚୁପ୍ ବସିଛନ୍ତି, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମମାନଙ୍କର ଦୁଇଟି ସମ୍ପର୍କ ଅଛି, ଦୁଇଟା ରିଲେସନ୍ ଅଛି, ଯେଉଁଟାକି ଗୋଟେ ପର୍ସନାଲ୍ ରିଲେସନ୍ ଆଉ ଗୋଟେ ହେଉଛି ସୋସିଆଲ୍ ରିଲେସନ୍। ଆପଣମାନେ ସମସ୍ତେ ପର୍ସନାଲ୍ ରିଲେସନ୍ ଭିତରେ ରହିଯାଇଛନ୍ତି, ପର୍ସନାଲ୍ ଲାଇଫ୍ ଭିତରେ ରହିଯାଇଛନ୍ତି। ବାପା ମାଆ ପିଲା ଛୁଆ ଆପଣ କାମ, ଆପଣ ଯିବା ଆସିବା, ବାସ୍ ଏତିକି। ଏଇଟା କ'ଣ ଜୀବନ ଆଜ୍ଞା? ଥରେ ଚିନ୍ତା କଲେ କେତେଦିନ ଚୁପ୍ ବସିବେ? ଆପଣ ଚାରିପଟେ ଅନ୍ୟାୟ ହୋଇଯାଉଛି, କେତେ କ'ଣ ହୋଇଯାଉଛି, ଆପଣ କେମିତି ଚୁପ୍ ବସିଛନ୍ତି? ଆପଣ ହାତ ସ୍ମାର୍ଟଫୋନ୍ଟେ ଅଛି, କେମିତି ବ୍ୟବହାର କରୁଛନ୍ତି ତାକୁ? ଯଦି ଆପଣମାନେ ଚୁପ୍ ବସିବେ, ଅନ୍ୟ କେସ୍ରେ ଆପଣ ମୁଣ୍ଡ ପୂରାଇବେନି, ଅନ୍ୟର ସମସ୍ୟାରେ ଆପଣ ମୁଣ୍ଡ ପୂରାଇବେ ନାହିଁ, ତାହେଲେ ଆପଣ ସମସ୍ୟାରେ କେହି ବି ମୁଣ୍ଡ ପୂରାଇବେ ନାହିଁ, ଆପଣ ବି ଏକା ହୋଇଯିବେ। ଆପଣ ସାହି ପଡ଼ିଶା ବି ସାଥ ଦେବେନି, ଆପଣ ଖାଲି ରିଲେଟିଭ, ଆପଣ ପରିବାର, ବାସ୍। ଏଇଟା କ'ଣ ଜୀବନ ଆଜ୍ଞା? ଆଜି ମୁଁ ଭିଡ଼ିଓ ବନେଇଛି, ମୋ ଭିଡ଼ିଓ କେମିତି ବହୁତ ଲୋକ ସ୍କ୍ରଲ୍ କରିଦେବେ, କରନ୍ତୁ ଆଜ୍ଞା। ଆପଣ ସମସ୍ୟା ପଡ଼ିବ ନା? ଆଉ କେହି ବି ଆପଣ କାହାକୁ ଦୁଃଖ ଜଣେଇବେ, ସେ ବି ଆପଣଙ୍କୁ କେମିତି ସ୍କ୍ରଲ୍ କରିଦେବ, କେତେଦିନ ଚାଲିବ ଆଜ୍ଞା? ସେଇମାନଙ୍କୁ ମୁଁ ଡାଇରେକ୍ଟ ଇଙ୍ଗିତ କରି କହୁଛି, ଯେଉଁମାନେ କି ଲୋକମାନଙ୍କୁ ଉପକାର କରନ୍ତି ନାହିଁ, ଆଖି ବୁଜି ଦିଅନ୍ତି, କାହାର ସମସ୍ୟାରେ ଠିଆ ହୁଅନ୍ତି ନାହିଁ। ଯଦି ଭିକାରୀ ଡେବାଟା ଯାଉଥିବ, ଟଙ୍କାଟେ ଦେଇଦେଇକି ଆପଣ ଭାବିଥିବେ ମୁଁ ଟଙ୍କାଟେ ଦେଇଦେଇଛି ଭିକାରୀକି, ବହୁତ ବଡ଼ ଦାନ କରିଦେଇଛି, ସେଇ ଭିକାରୀକୁ ଆପଣ ଗୋଟେ ବକ୍ତ ଖାଇବାକୁ ଦେଇ ଦେଖନ୍ତୁ, ତା ମୁହଁରେ ଯେ ହସ ଫୁଟିବ ନା, ସେଇଟା ଆପଣ ଭିକ। ଗରିବ ଅସହାୟ ରୋଗୀଟିଏ ରକ୍ତ ପାଇଁ ସଂଗ୍ରାମ କରୁଥିବ, ରକ୍ତଟେ ମିଳିପାରୁନଥିବ, ତାକୁ ଆପଣ ଦେହରୁ ରକ୍ତ ଟିକେ ଦେଇ ଦେଖନ୍ତୁ, ତାପରେ ସେ ଯେ ହସିବ ନା, ବହୁତ ଶାନ୍ତି ଲାଗିବ ଆଜ୍ଞା। ସେଇଟା ଆପଣ ପ୍ରକୃତ ଦାନ ହେବ। ରାସ୍ତା କଡ଼ରେ ଆପଣ ସର୍ବସାଧାରଣ ଜମିରେ ଗଛଟେ ଲଗେଇଥାଏ, ଯତ୍ନ ନିଅନ୍ତୁ, ସେ ଗଛଟା ବଡ଼ ହେବ ନା, ତା ତଳେ ତା ପିଲା ଛୁଆ ଖେଳିବେ, ଗୋଟେ ଲୋକଟେ ବସିବ, ବାଟଟେ ବସିବ, କେତେ ଆପଣ ଦେଖିବେ କେତେ ଶାନ୍ତି ଆପଣ ଲାଗିବ। ଥରେ ସମାଜସେବା କରିକି ଦେଖନ୍ତୁ, ମୁଁ କହୁନି ଆପଣ ପିଲା ଛୁଆ ଛାଡ଼ିକି, କାମଦାମ ଛାଡ଼ିକି 100 times ଦେଇକି ଆପଣ ଲୋକଙ୍କୁ ସେବା କରନ୍ତୁ, ସେମିତି ନୁହେଁ ଆଜ୍ଞା। ଆପଣଙ୍କ ଯିବା ଆସିବା ରାସ୍ତାରେ, ଆପଣ ଫ୍ରି ଟାଇମ୍ରେ, ଯେତେବେଳେ ଲୋକଙ୍କର ଅସୁବିଧା ଯେଉଁଠି ଦେଖୁଛନ୍ତି, ଆପଣ ସାହାଯ୍ୟ କରନ୍ତୁ, ଯେତିକି ପାରିବେ ଆପଣ କରନ୍ତୁ, ଆଉ ଜଣେ କରିବା କୁହନ୍ତୁ, ସିଏ ଆଉ ଜଣେ କହିବ, ବହୁତ ସୁନ୍ଦର ହୋଇଯିବ ଆଜ୍ଞା। ଆପଣ ସୋସିଆଲ୍ ଲାଇଫ୍ ଯଦି ନାହିଁ ନା, ପର୍ସନାଲ୍ ଲାଇଫ୍ର ଭ୍ୟାଲ୍ୟୁ ବି ନାହିଁ ଆଜ୍ଞା। ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବିନି ଆଜ୍ଞା, ମୁଁ ଏତିକି କହିବି, ଆପଣମାନେ ଚୁପ୍ କାହିଁ ବସିଛନ୍ତି? କେତେଜଣ ଧନ୍ୟବାଦ ଦେବି, ଛୋଟ ଛୋଟ ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆ ଅନୁଷ୍ଠାନମାନଙ୍କୁ, କିଛି ସମାଜସେବୀମାନଙ୍କୁ। କେତେଜଣ ନାଁ ନେବେ, ଶୁଭେନ୍ଦୁ ଭାଇ କେନ୍ଦ୍ରାପଡ଼ାର, ଆଳିର ଶ୍ରୀନିବାସ ଷଡ଼ଙ୍ଗୀ ଭାଇ, ଯେଉଁଟାକି ସେ ଆଗକୁ ଆସିଛନ୍ତି, ତାଙ୍କ ପ୍ରତି ଭିଡ଼ିଓ ମୁଁ ଦେଖୁଛି, ଆଉ ଫଲୋ କରୁଛି, ବହୁତ କିଛି ସେ କରିଛନ୍ତି, ଆଉ ଏକ ଖୁଲାସା କରିବା ସେ ଚେଷ୍ଟା କରୁଛନ୍ତି। ଏଇଭଳି ସମାଜସେବୀ ଭାଇମାନଙ୍କୁ ଆପଣମାନେ ପଛପଟେ ସପୋର୍ଟ କରନ୍ତୁ, କିଛି ନ କରିପାରିବେ, ତାଙ୍କ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଆଜ୍ଞା ବହୁତ ବଡ଼ ସମାଜସେବୀ ନୁହେଁ, ଯିବା ଆସିବା ରାସ୍ତାରେ ମୁଁ ସମାଜସେବୀ କରେ ଆଜ୍ଞା, ସମାଜ କାମ କରେ, ଯେତିକି ପାରେ ସେତିକି କରେ, 5 ଟଙ୍କା ପାଇଲେ 5 ଟଙ୍କା କରେ, 10 ଟଙ୍କା ପାଇଲେ 10 ଟଙ୍କା କରେ। ଆପଣ ବି କରନ୍ତୁ, ଚୁପ୍ ବସନ୍ତୁ ନାହିଁ, ଆଦିତ୍ୟ ଭାଇଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରନ୍ତୁ। ବଡ଼ ବଡ଼ ମିଡ଼ିଆ ଅନୁଷ୍ଠାନମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଏଠି ପ୍ରତି ଧ୍ୟାନ ଦିଅନ୍ତୁ। ଆଉ GRP ପୋଲିସ IAS ସାର୍ଙ୍କୁ ବହୁତ ମୁଁ ଅନୁରୋଧ କରୁଛି ଯେ ଆପଣ କେସ୍ଟାକୁ ଡାଇଭର୍ଟ କରନ୍ତୁନି ଆଜ୍ଞା, ନ୍ୟାୟ ଦିଅନ୍ତୁ। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କେସ୍ କୁଆଡ଼େ ଯାଉଛି, ଘଟଣା କୁଆଡ଼େ ଯାଉଛି, ମୃତ୍ୟୁ କି ଆତ୍ମହତ୍ୟା ସମସ୍ତେ ଜାଣିଛନ୍ତି। ପ୍ରମାଣ ଆଜ୍ଞା ଯେଉଁ ଥୁଆ ହେଇଛି, ଛୋଟ ପିଲାଟିଏ ଦେଖିକି କହିଦେବ ଆଜ୍ଞା, ଆପଣ କ'ଣ ଇନକ୍ୱାରି କରୁଛନ୍ତି? ଆପଣ ବା ଟ୍ରେନ୍ର ଡିପାର୍ଟମେଣ୍ଟ ଲୋକ ଆପଣ ବାହାର କରିପାରୁନାହାନ୍ତି ସମୟ, ଟ୍ରେନ୍ର ଯିବା ଆସିବା ସମୟ ବାହାର କରିପାରୁନାହାନ୍ତି? ଯିଏ ଛୋଟିଆ ପିଲାଟା ମୋବାଇଲ୍ ଚଲାଉଥିବ ନା, କମ୍ପ୍ୟୁଟର୍ରେ ଛୋଟିଆ ଧାରଣା ଅଛି, ତାକୁ ଆପଣ ସିଷ୍ଟମ୍ରେ ବସିନୁ, ସିଏ ବାହାର କରିଦେବ, ପୁରା ସିଡ୍ୟୁଲ୍ ବାହାର କରିଦେବ କେଉଁ କେଉଁ ଟ୍ରେନ୍ ଯାଇଥିଲା, କାହିଁକି ନା
ଆମର ଭାଉଜ ହିନ୍ଦୁ ଘର ପିଲା କାହାକୁ ଆମେ ଖରାପ ଇଙ୍ଗିତ କରି କହିବୁନି, ଖରାପ ଭାଷାରେ କୌଣସି ଆକ୍ଷେପ କରି କହିବୁ ନାହିଁ। ଆପଣ ଭାଉଜ ଯେହେତୁ ଆଦିତ୍ୟ ଭାଇ ଆମ ସମସ୍ତ ଭାଇ, ଓଡ଼ିଶାରେ ଯୁବମାନସର ଭାଇ, ଆପଣ ସମସ୍ତ ଭାଉଜ କ'ଣ କରୁଛନ୍ତି? ଆପଣ ସମସ୍ତେ ଦେଖୁଛନ୍ତି ଆପଣଙ୍କ କାହା କାହା ସମ୍ପର୍କ ଅଛି, ସରକାରୀ କଳ ସହିତ କିମ୍ବା କେଉଁ ହେଭିୱେଟ୍ ଲୋକମାନଙ୍କ ସହିତ ସମ୍ପର୍କ ଅଛି, ସମସ୍ତେ ଜାଣିଛନ୍ତି ଆଜ୍ଞା, ଦେଖୁଛନ୍ତି। କହନ୍ତିନି ଓଡ଼ିଆରେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଭାଉଜ ଆପଣ ଅନୁରୋଧ, ଆପଣ ସ୍ୱାମୀ ଚାଲିଯାଇଛନ୍ତି, ଆମର ସିନା ଭାଇ ଆପଣଙ୍କର ସ୍ୱାମୀ, ତଦନ୍ତରେ ସାହା ଠିକ୍ ବାଟ ନିଅ, ତଦନ୍ତ ଠିକ୍ ବାଟ ନିଅନ୍ତୁ। ସବୁ ବୁଝିପାରୁଛନ୍ତି ଓଡ଼ିଶାବାସୀ ବୋକା ନୁହନ୍ତି ଆଜ୍ଞା? ଜିଆର୍ପି ପୋଲିସ, ସରକାରୀ କଳ, ବିଦ୍ୟାଶ୍ରୀ ଭାଉଜ କିମ୍ବା ଅନ୍ୟ କେହି ବି ଯେଉଁମାନେ ଏତେ ସଂଶ୍ଳିଷ୍ଟ ଅଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ତଦନ୍ତ ହେଉଛି ଖାଲି ଗୋଟେ ବାହାନା, ବାହାନାବାଜି ଚାଲିଛି। ଏଇଟା ମୁଁ କହୁନି ଆଜ୍ଞା, ମୁଁ ଯେତିକି ଡାଟା ସଂଗ୍ରହ କରିଛି, ଯେତିକି ଜାଣିଛି ଏ ବିଷୟରେ, ସେଇଥିପାଇଁ କହୁଛି। ଯଦି ମୁଁ ଭୁଲ କହୁଥାଏ ମୋତେ କ୍ଷମା କରିଦେବେ। ଆଉ ମୋ ଭଳି ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ଅଛନ୍ତି, ସେମାନେ ଟିକିଏ ସୁର ଉତ୍ତୋଳନ କରନ୍ତୁ ଆଜ୍ଞା। ବହୁତ ସମାଜସେବୀ ଅନୁଷ୍ଠାନ ସେମାନେ ଚୁପ୍ ବସିଛନ୍ତି, କ'ଣ ପାଇଁ ଆଜ୍ଞା? ଯେଉଁମାନେ ସମାଜସେବା କ'ଣ ଜାଣନ୍ତି ସେମାନେ ଚୁପ୍ ବସିପାରିବେନି। ଆଉ ଯେଉଁମାନେ ବି ଏ କେସ୍କୁ ଠିକ୍ଠାକ୍ ବାଟରେ ନେବା ପାଇଁ, ପର୍ଦ୍ଦାଫାସ କରିବା ପାଇଁ ଆଗକୁ ଆସିଛନ୍ତି, ଯେଉଁ ସମାଜସେବୀ ଭାଇମାନେ, ଯେଉଁ ପୋଲିସ କର୍ମଚାରୀମାନେ, ପିପୁଲ ଫର୍ ସେବାର ସଦସ୍ୟମାନେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଗକୁ ଆସନ୍ତୁ, ସୁର ଉଠାନ୍ତୁ, ଆମ ଭଳି ଲୋକମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି ଆଜ୍ଞା, ସବୁଦିନ ଥିବେ। ଏତିକି କହିବି ଶେଷରେ। ଆଦିତ୍ୟ ଭାଇ, ଆଦିତ୍ୟ ଭାଇଙ୍କର ମୃତ୍ୟୁ ରହସ୍ୟମୟ ହୋଇକି ନ ରହୁ। ଜଣେ ସୁଭାଷ ବୋଷ ରହିଗଲେ ଯେ ରହିଗଲେ, ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରୁନାହିଁ। ସମସ୍ତେ ଜାଣିଛନ୍ତି କ'ଣ ହେଇଛି, କିନ୍ତୁ କେହି କିଛି ମୁହଁ ଫିଟାଇବାକୁ ନାରାଜ। ଏଇଟା ବି ସେମିତି ନ ହଉ, ଦୁନିଆ ଆଗକୁ ଗଲାଣି ଆଜ୍ଞା, ବହୁତ ଆଗକୁ ଗଲାଣି ଦୁନିଆ, ସମୟ ଆଗକୁ ପଳାଇଲାଣି, ଟେକ୍ନୋଲୋଜି ବହୁତ ଆଗଗଲାଣି, ସମସ୍ତେ ଜାଣୁଛୁ, କିନ୍ତୁ ଚୁପ୍ ବସନ୍ତୁ ନାହିଁ। ଏଇ ମହାମାରୀ କରୋନା ସମୟରେ ସମସ୍ତଙ୍କ ସୁରକ୍ଷିତ କାମନା କରୁଛି, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।